हेलो हाय नमस्कार जय जगन्नाथ पुणी थे आपको नुआ ब्लॉग को स्वागत जनावि आशा करुँच आप समस्ते थे भलरे थे आम भी बहुत भलरे अच्छु आज दिन केमी कटुची आप सेयार कर चलते देखीदे कौन लाଗୁଛୁ ଶୌଚାଳୟ ଦେଲୁ ଏ ନାଇଁ ବେଡରୁମ ନାଇଁ ଏ ହଲ ରଖିଦେବି ସାଇକେଲ ଏଇ ଯେ ପୁଅ ବଢିଆ ଦେଖ देख मामा कान मंदर फुल लगे सकाल सकाल पुओ मंदार फुल तोलिक आनी देखो दीदी कान लगे मजा नौ बस पुतरा मणि आम हाय सब हाय कर दियो हाय हाय ए पच नकल ना तो चंदा बंद को हाय पुणी आज आम कड़े जाऊँ आसतु देखा भिडियो शेष देखते जान आज कि गोटे भल जगह को जाइलु कि कौटी चलते देखी नवा बुझल सब बनिल आम बाटर गला बेले येलो येलो कलर फुल गुड़ा बहुत होता बहुत सुंदर भी देखा से गोटे भिडियो करती भल देखा सांग मैंने ये टनल भितर आम पूरा गोटे मिनिट 15 सेकेंड जाए पूरा गलु बहुत सुंदर भी लगुला अंधार होता लाइट भी लगी जमी रेसिंग कार उड़ा जाए से भाया साइड रे सब कार मान जाए भल लगुला देखा कि अंधारे फाइनाली आम टनल भर बाहर पलि आसलु और देखते कि सुंदर लगुला पहाड़ को काटिकी गुंफा कला टाइप कर लाइट वाइट दे के सुंदर लगुला मस्त लगुला आउ कि समय पर भी आउ गोटे सेम आसला यहाँ टे अधिक टाइम लगी कि बेस भिड कली जस्ट हल्का अल्प करदेली गाड़ी आसना फोन खपली एम किसी राइट साइड अच्छी ये झी आमर मन मन कौन तार से गीत गा दे जाता भिडियो करदेली कौन गाँची बोली पर से जो जानदेला मो भिडियो करुँची मैडम आमर गीत गाइलेनी मोर बड़ पिलाटा को देखो केमती माड़गोल करता कहीं कहीदेली रुषिकी जा कंदी बसी सतरे तो ये डाकिला कौन कि अनौज कि जानूनी निरीह पिलाटा मोर बुड़ी राम आसुले जो देखा भाई आम तो पढ़ा मानते गले भी बिना सब हाँ हाँ देखिए हाउड़ा हाउड़ा ये करनी होली प्रैक्टिस करनी होगी फाइनाली आम अलीबाग पहुँचीगलु अलीबाग पहुँचीगला पर आम जो होटेल बुक करूँ प्राय से होटेल पाखापाखि आम हो गलुनी आपर पहुँची आम क्या कुछ देखु होटेल पहुँची सारापर देखी पारे होटेल कौट कौन केमती होटेल बोली पर हेटा आपको देखेबी
କିନ୍ତୁ ସମସ୍ତେ ପଳେଇ ଆସିଲେ ଆମର ସୁଇମିଂ ପୁଲ୍କୁ। ତାପରେ ଏନ୍ଜୟ କରିସାରିଲା ପରେ ତାପରେ ଆପଣଙ୍କୁ ପରେ କେତେବେଳେ ଦେଖେଇବି ହୋଟେଲ ଆମେ କେଉଁଠିକି ଆସିଥିଲୁ, କ'ଣ କ'ଣ ସବୁ ଫ୍ୟାସିଲିଟି ଥିଲା ବୋଲି। ମୁମ୍ବାଇର ସି ବିଚ୍ ପାଖରେ ପହଞ୍ଚିଗଲୁ। ଏଇଟା ଆମେ ନାଗାମ ପାଖକୁ ଯାଇଥିଲୁ, କିନ୍ତୁ ତାର ଦୃଶ୍ୟ ଦେଖନ୍ତୁ କେଡ଼େ ସୁନ୍ଦର, ମାନେ ଏତେ ଅପରିଷ୍କାର। ତାଠୁ ବେଟର୍ ଆମ ପୁରୀ ମନ୍ଦିରର କ'ଣ ସି ବିଚ୍ଟା, ପାରାଦ୍ୱୀପ ସି ବିଚ୍। ସବୁ ଏଗୁଡ଼ା ହେଲା ଏମାନଙ୍କ ତୁଳନାରେ ଆମ ସି ବିଚ୍ ଗୁଡ଼ା କେତେ ଭଲ। ଦେଖନ୍ତୁ କେତେ ଅଳିଆ ମଳିଆ କରିକି ରଖିଛନ୍ତି, ପୁରା କାଳିଆ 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 ଦେଖାହେଉଛି। ମୋତେ ଏଇପଟ ଜାଗାଟା ଜମା ବି ପସନ୍ଦ। ଦେଖନ୍ତୁ ଡଷ୍ଟବିନ୍ ଦେଖନ୍ତୁ କେତେ, ପୁରା ଅଳିଆ ଆବର୍ଜନାରେ ଭର୍ତ୍ତି ପୁରା ଏଇ ଜାଗା। ସେପଟରୁ ଆମେ ପଳେଇ ଆସିଲୁ କାରଣ ସେଇଟା ବହୁତ ଅସନା ଦେଖାଯାଉଥିଲା। ଏପଟକୁ ଟିକେ ଆସିଲୁ, ମାନେ ଗୋଟେ ପ୍ରକାର, କିନ୍ତୁ ଆମ ପୁରୀ ସି ବିଚ୍ ତଳେ। କାରଣ ଆମ ଏଠି ଦେଖନ୍ତୁ କେମିତି ତଥାପି ଅଳିଆ ମଳିଆ ଦେଖାଯାଉଛି। ଆମ ପୁରୀ ସି ବିଚ୍ ତଳେ ସତ କଥା, ମାନେ ଆରାମସେ ଖେଳିବ, ଗାଧୋଇ ପାଧୋଇ ଆସିପାରିବ ଆମ ପୁରୀରେ। କିନ୍ତୁ ଏଠିକି ଗଲେ ଗାଧୋଇଲେ ନିଜେ ବି କାଳିଆ ପଡ଼ିଯିବ। ଦେଖି କେତେ ଏମିତି ଅସନା ଅସନା ପାଣି ଗୁଡ଼ାକ। ମୁଁ ଆପଣ ଆଉ ଟିକେ ଆଗକୁ ଦେଖାଉଛି। ହଁ ଆଚ୍ଛା ସେଇଟାକୁ ଅଲିଗଡ଼ କରୁଛନ୍ତି ନା ପଛରେ ଆସି ଠିଆ ହେଇଛି ଗୋଟେ। ତାପରେ ଆମେ ଟିକେ ବାଇକ୍ରେ ଟିକେ ବାଇକ୍ ନୁହଁ ତ, ଏଇଟା ଗୋଟେ ଗାଡ଼ି, 3 ଚକିଆ ଗାଡ଼ିରେ ଆମେ ଟିକେ ଷ୍ଟାଇଲ୍ ମରାମରି ହେଇଗଲୁ ସମସ୍ତେ। ଭାଇ ଦିଦି ଆଉ ଗୋଟେ ଗାଡ଼ିରେ ଗଲେ, ଆମେ ମାନେ ଆଉ ଗୋଟେ ଗାଡ଼ିରେ ପଳେଇ ଆସିଲୁ। ଗୋଟେ ରାଉଣ୍ଡ ପୁରା ବୁଲାଇବା ପାଇଁ କେତେ 150 ନେଲା ଆଇ ଥିଙ୍କ। ମୁଁ ଜାଣିନି କାରଣ ସେମାନେ ପଇସା ଦେଇଛନ୍ତି, 150 ବୋଧେ ନେଇଛି କ'ଣ ଗୋଟେ ରାଉଣ୍ଡ ମାରିବାକୁ ପୁରା। ଆମେ ଟିକେ ତାପରେ ହିରୋ ହିରୋଇନ୍ ହେଇଗଲୁ, ସିଏ ତାଙ୍କର ହିରୋଇନ୍ ହେଇକି ଟିକେ ବୁଲିଲୁ ସବୁ ଆମେ ଆଉ। ଏମିତି ଏନ୍ଜୟ କରୁଥିଲୁ ଟିକେ ସି ବିଚ୍ ପାଖରେ ଆଉ। ସେଠି ତ ଗାଧୋଇବାକୁ ଏତେ ମାନେ ଭଲ ଲାଗିଲାନି, କାରଣ ପୁରା କାଳିଆ କାଳିଆ ହେଇକି ଅସନା ଅସନା ଦେଖାହେଲା। ସେଥିପାଇଁ ଅଲଗା ସବୁ ଯେଉଁଥିରେ ଯେମିତି ସାଇକ୍ଲିଂ ହଉ କି ଗାଡ଼ିରେ ହଉ ବୁଲି ବାଲିକି ଷ୍ଟାଇଲ୍ ମାରୁଥିଲୁ। ସାଇଡ଼୍ ଯା। ଦେଖନ୍ତୁ ଆମ ପୁଚରା ପୁଚରି ଦଳ ଗାଧୋଉଛନ୍ତି କେମିତି। ଆମର ଏଠି ଦେଖନ୍ତୁ ପୁରା ଦୂରକୁ ଗଲେ ଯାଇ ଟିକେ ଅଧିକ ପାଣି ଆସେ, ଏଠି କିନ୍ତୁ କମ୍ ପାଣି ମୂଳରେ। ଗଲାବେଳେ ବାଟରେ ଗୋଟେ ବେକରୀ ପଡ଼ିଲା, ଏଠିକାର ଫେମସ୍ ବେକରୀ। ସେଠୁ ଯାଇକି ପୁଅର ଯେହେତୁ ବର୍ଥଡ଼େ ଥିଲା ବିନୁର ନେଇ ଆସିଲୁ। ଯେହେତୁ ବିନୁର ବର୍ଥଡ଼େ ଥିଲା ସେଥିପାଇଁ ବର୍ଥଡ଼େ ପାର୍ଟିଟା ଆଜି ହୋଟେଲରେ ଚାଲିଥିଲା। ଏଇ ହୋଟେଲରେ ଖାଇବାକୁ ପଳେଇ ଆସିଥିଲୁ। ଖାଦ୍ୟ ପାନୀୟ ଆର ହାତରେ କରେ ଏଠି ବିନୁ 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 ପଡ଼ିଯିବ ପଡ଼ିଯିବ, ଟେକା ଟେକି ନାହିଁ, ଟେକା ଟେକି ନାହିଁ। ହଁ ତାକୁ ଟେକା ଟେକି ନାହିଁ। ହଁ ହେଇଗଲା। ହଁ ପାଖକୁ ଯାଅ ପାଖକୁ ଯାଅ ପାଖକୁ ଯାଅ ପାଖକୁ ଯାଅ। ହଁ ପାଖକୁ ଯାଅ। ଟୁ ୟୁ, ହ୍ୟାପି ବାର୍ଥଡେ ଟୁ ୟୁ।
Happy birthday, Dinu. Happy birthday to you. चलो हाँ हाँ पुचु तुर्गे जा पुचु हाथ केମିତି ହଲେଇ ଦେବେ ଏଇ ହୋଟେଲରେ ଆମେ ଯେଉଁ ଥିଲୁ ସବୁ ସୁବିଧା ଥିଲା ଏସି ଫେସି ସବୁ ଥିଲା ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍ ଥିଲା ବି ଆଉ ଖାଇବା ପାଇଁ ଆଗୁଆ ଟିକେ ଅର୍ଡ଼ର କରିଦେଲେ ସେମାନେ ଖାଇବା ବି ଫ୍ୟାସିଲିଟି ଥିଲା ଖାଇ ବି ପାରିବ ଆଉ ଏଠି ସୁଇମିଂ ପୁଲ୍ ବି ଥିଲା ଗାର୍ଡ଼େନ୍ ବି ଥିଲା ଆରାମସରେ ବୁଲି ପାରିବ ସୁଇମିଂ କରିପାରିବ ଗାଧୋଇ ପାଧେଇ ପାରିବ ଆଉ ଏଇଭଳିଆ ସବୁ ଫ୍ୟାସିଲିଟି ଥିଲା आशा କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିଦେବେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ ରହିଲି ଜୟ ଜଗନ୍ନାଥ।